ହଁ ପିଲାମାନେ, ଗତ ଭିଡିଓରେ ଆମେ ରେଟ୍ ଚାର୍ଟ ଆଉ ରସିଦ ବିଷୟରେ ଜାଣିଲେ। ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦେଇ ଏହି ବିଷୟରେ ଅଧିକ ଜାଣିବା। କକା ରାଜୁ ଆଉ ବବ୍ଲୁକୁ ତାଙ୍କ ପାଇଁ ବଜାରରୁ କିଛି ଜିନିଷ ଆଣିବାରେ ସାହାଯ୍ୟ କରିବାକୁ ତାଙ୍କୁ ପଚାଶ ପଚାଶ ଟଙ୍କା ଦେଲେ। ଏବେ ରାଜୁ ଆଉ ବବ୍ଲୁ ମଧ୍ୟରେ ସର୍ତ୍ତ ହେଲା ଯେ ଯିଏ ସେ ଦେଇଥିବା ପଚାଶ ଟଙ୍କାରେ ସବୁଠୁ ବେଶୀ ଜିନିଷ କିଣିବ ସେ ବାଜି ଜିତିବ। ଏବେ ରାଜୁ ଆଉ ବବ୍ଲୁ ଗଗୁର ଦୋକାନରେ ପହଞ୍ଚିଗଲେ। ଗଗୁର ଦୋକାନରେ ଏମିତି ଗୋଟିଏ ବୋର୍ଡ଼ ଲାଗିଛି ଯାହା ଉପରେ ଜିନିଷର ଦାମ୍ ଲେଖା ହୋଇଛି। ପିଲାମାନେ, ତୁମର ମନେ ଅଛି ନା ଏଭଳି ବୋର୍ଡ଼କୁ କ'ଣ କୁହାଯାଏ? ବିଲକୁଲ ଠିକ୍, ରେଟ୍ ଚାର୍ଟ। ରାଜୁ ଗଗୁଠାରୁ ଦୁଇଟି ପେନ୍ସିଲ, ଦୁଇଟି ରବର ଆଉ ଗୋଟିଏ ପେନ୍ସିଲ ବାକ୍ସ ନେଲା। ପିଲାମାନେ, ତୁମେ କ'ଣ ଗଗୁ ବନେଇଥିବା ରସିଦର ଶୂନ୍ୟସ୍ଥାନ ପୂରଣ କରିପାରିବ? ପ୍ରଥମେ ଆମେ ଦୁଇଟି ପେନ୍ସିଲର ଦାମ୍ ଖୋଜିବା। ଗୋଟିଏ ପେନ୍ସିଲର ଦାମ୍ ଚାରି ଟଙ୍କା ପଚାଶ ପଇସା। ତେବେ ଦୁଇଟି ପେନ୍ସିଲର ଦାମ୍ କେତେ ହେବ? ପ୍ରଥମେ ଆମେ ପଇସା ସଂଖ୍ୟା ପଚାଶକୁ ଦୁଇରେ ଗୁଣିବା। ତେବେ ଏଇଟା କେତେ ପଇସା ହେଲା? ବିଲକୁଲ ଠିକ୍, ଶହେ ପଇସା। ଏବେ ଆମେ ଟଙ୍କା ସଂଖ୍ୟା ଚାରିକୁ ଦୁଇରେ ଗୁଣିବା, ଇଏ ହେଲା ଆଠ ଟଙ୍କା। କିନ୍ତୁ ଶହେ ପଇସାରେ କେତେ ଟଙ୍କା ଅଛି? ବିଲକୁଲ ଠିକ୍, ଏକ ଟଙ୍କା। ଏବେ ଆମେ ପଇସା ଆଉ ଟଙ୍କା ସଂଖ୍ୟା ଯୋଗ କରିଦେବା, ତେବେ ଦୁଇଟି ପେନ୍ସିଲର ଦାମ୍ କେତେ ହେବ? ଆଠ ମିଶାଣ ଏକ ମାନେ ନଅ ଟଙ୍କା ଶୂନ ପଇସା। ଏହାକୁ ଆମେ ରସିଦରେ ଏହିଭଳି ଲେଖିବା। ପିଲାମାନେ, ଏବେ କ'ଣ ତୁମେ ଦୁଇଟି ରବରର ଦାମ୍ ଖୋଜିପାରିବ? ତୁମେ ଚାହିଁଲେ ଭିଡିଓକୁ ରୋକି ଏହାର ଉତ୍ତର ଖୋଜିପାର। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ୍ ଖୋଜିଲ। ପିଲାମାନେ, ଏବେ ଆମେ ଜିନିଷଗୁଡ଼ିକର ମୋଟ ଦାମ୍ କେମିତି ଜାଣିବା? ହଁ, ଆମେ ନଅ, ସାତ ଆଉ ବତିଶ ଟଙ୍କାକୁ ମିଶାଇବା, ତେବେ ଜିନିଷର ମୋଟ ଦାମ୍ କେତେ ମିଳିବ? ବିଲକୁଲ ଠିକ୍, ଅଡ଼ଚାଳିଶ ଟଙ୍କା। ଆସ ଆମେ ଏହି ରସିଦକୁ ଏହିଭଳି ଲେଖିବା। ଏହିଭଳି ରାଜୁ ମୋଟ କେତେ ଜିନିଷ କିଣିଲା ଏବଂ କେତେ ଟଙ୍କାରେ କିଣିଲା? ହଁ, ରାଜୁ ମୋଟ ପାଞ୍ଚଟି ଜିନିଷ ଅଡ଼ଚାଳିଶ ଟଙ୍କାରେ କିଣିଲା। ଏଇଠି ବବ୍ଲୁ କିଣିଥିବା ଜିନିଷର ରସିଦ ଅଛି। ଏହାକୁ ପୂରା କରି ତୁମେ କ'ଣ ହିସାବ କରିପାରିବ ଯେ ବବ୍ଲୁ ରାଜୁଠାରୁ କମ୍ ଜିନିଷ କିଣିଲା ନା ବେଶୀ, ଆଉ ମୋଟ କେତେ ଖର୍ଚ୍ଚ କଲା? ତୁମେ ଚାହିଁଲେ ଭିଡିଓ ବନ୍ଦ କରି ଏହାର ଉତ୍ତର ଖୋଜିପାର। ସାବାସ ପିଲାମାନେ, ତୁମେ ଏହାର ବିଲକୁଲ ଠିକ୍ ଉତ୍ତର ଖୋଜିଛ। ରାଜୁ ପାଞ୍ଚଟି ଜିନିଷ ଅଡ଼ଚାଳିଶ ଟଙ୍କା ଦେଇ କିଣିଲା, ଆଉ ବବ୍ଲୁ କେତେ ଜିନିଷ କେତେ ଟଙ୍କା ଦେଇ କିଣିଲା? ହଁ, ବବ୍ଲୁ ଛଅଟି ଜିନିଷ ପଚାଶ ଟଙ୍କା ଦେଇ କିଣିଲା। ଏହିଭଳି ବବ୍ଲୁ ସର୍ତ୍ତ ଜିତି ଦେଖ କେମିତି ଖୁସିରେ ନାଚୁଛି। ପିଲାମାନେ, ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ରେଟ୍ ଚାର୍ଟ ଆଉ ରସିଦ ବା ବିଲ୍ ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ ଆମେ ଏହି ବିଷୟରେ ଥିବା ଭୁଲ ଧାରଣା ବିଷୟରେ ଦେଖିବା।